नमस्कार मु बनिता आपण मानकु ओडिया घर स्वाद कुकिंग चैनल को स्वागत। आज आम प्रस्तुत करिबा ब्रेड पॉकेट। एहाकु आपण संध्या बेले स्नैक्स आकार रे चाहा सहित खाइपरिबे। एहा खाइबाकु बहुत ही स्वादिष्ट लागिथाय। तेबे चालंतु एही ब्रेड पॉकेट पाई प्रथमे आम स्टफिंग प्रस्तुत करिनेबा। ता पूर्वरु आपण जदि एपर्यंत मो चैनल को सब्सक्राइब करिनाहंती ताले सब्सक्राइब करिनियंतु ओ ता पाखरे थिबा बेल आइकन को निश्चय प्रेस करंतु जहा द्वारा आपणकु मु नुवा भिडियोर नोटिफिकेशन मिलि पारिबो। मु एठी स्टफिंग पाई गोटे पैन को गैस उपरे गरम हेबाकु रखि देछि। सेथिरे गोटे बड़ चामच तेल आड करिनेबा ओ सेथिरे हाफ चामच जीरा आड करिनेबा। गोटे कंचा लंका को मु एही परी छोट छोट काटिकि नेछि। एहाकु सेथिरे आड करिनेबा ओ गोटे स्मॉल साइज पियाज को मु एही परी छोट छोट काटिकि नेछि। एहाकु सेथिरे आड करिनेबा ओ एहाकु टिके भाजि नेबा। ପିଆଜ ଏବେ ଭାଜି ହୋଇ ଆସିଲାଣି। ମୁଁ ଏଠି ଗୋଟେ ଛୋଟ କ୍ୟାରଟକୁ ଏହିପରି ଗ୍ରେଟ୍ କରିକି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ଭଲକି ଭାଜିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିବା। ହାଫ୍ ଟିସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବା ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ ନେଇଛି ଓ ଏହାକୁ ଗ୍ରେଟ୍ କରିକି ନେଇଛି। ଏହି ସିଝା ଆଳୁକୁ ସେଥିରେ ଆଡ଼୍ କରିନେବା ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର୍କୁ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଅଳ୍ପ ଗ୍ରୀନ୍ ମଟର ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ଟିକେ ଭାଜିନେବା। ଶେଷରେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ବ୍ରେଡ୍ ପକେଟ୍ ପାଇଁ ଷ୍ଟଫିଙ୍ଗ। ଏହାକୁ ଗୋଟେ ବାଉଲ୍କୁ କାଢ଼ିନେବା। ଚାଲନ୍ତୁ ଏବେ ବ୍ରେଡ୍ ପକେଟ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ପାଞ୍ଚ ପିସ୍ ହୋଲ୍ ହ୍ୱିଟ୍ ବ୍ରେଡ୍ ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ୍ ବି ନେଇପାରିବେ। ପ୍ରଥମେ ଏହି ବ୍ରେଡ୍ ଗୁଡ଼ିକର ସାଇଡ଼୍ ଗୁଡ଼ିକୁ କାଟିନେବା। ଆପଣ ଦେଖିପାରୁଥିବେ ମୁଁ ଏଠି ସବୁ ବ୍ରେଡ୍ ଗୁଡ଼ିକର ସାଇଡ଼୍କୁ କାଟି ନେଇଛି। ପକେଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଖୋଲା ମୁହଁ ପ୍ଲେଟ୍ରେ ପାଣି ନେଇଛି। ପ୍ରଥମେ ପାଣିରେ ଆମେ ଏହି ବ୍ରେଡ଼୍କୁ ବୁଲାଇ ଅଳ୍ପ ସୋକ୍ କରିନେବା ଓ ତାପରେ ଦୁଇ ପାପୁଲିରେ ଚାପି ଚାପି ବ୍ରେଡ଼୍ରୁ ସବୁ ପାଣିଗୁଡ଼ିକୁ ବାହାର କରିନେବା। ଏବେ ଏହାର ମଝିରେ ପ୍ରସ୍ତୁତ କରିଥିବା ଷ୍ଟଫିଙ୍ଗକୁ ରଖିବା। ଏହିପରି ଭାବରେ ତାପରେ ଏହାର ଦୁଇ ସାଇଡ଼୍କୁ ଏହିପରି ସିଲ୍ କରିନେବା। ଏହିପରି ଭାବରେ ପ୍ରସ୍ତୁତ ହୋଇଗଲା ଆମର ଗୋଟିଏ ବ୍ରେଡ୍ ପକେଟ୍। ଏହି ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ବ୍ରେଡ଼୍ଗୁଡ଼ିକୁ ମଝିରେ ଷ୍ଟଫିଙ୍ଗ ଦେଇ ପକେଟ୍ ପ୍ରସ୍ତୁତ କରିନେବା। ଏହିପରି ଭାବରେ ଆପଣ ବି ବ୍ରେଡ୍ ପକେଟ୍ ଗୁଡ଼ିକୁ ପ୍ରସ୍ତୁତ କରିନେବେ। ଏହାର ମଝିରେ ବେଶୀ ଷ୍ଟଫିଙ୍ଗ ଦେବେନି, ନହେଲେ ଏହାକୁ ସିଲ୍ କରିବାରେ ଅସୁବିଧା ହେବ। ବର୍ତ୍ତମାନ ମୁଁ ସବୁ ବ୍ରେଡ୍ ସ୍ଲାଇସ୍ ଗୁଡ଼ିକରେ ପକେଟ୍ ପ୍ରସ୍ତୁତ କରିନେଇଛି। ଚାଲନ୍ତୁ ଏସବୁକୁ ଡିପ୍ ଫ୍ରାଏ କରିବା ପାଇଁ ତେଲ କଡ଼ାଇ ଗରମ କରିନେବା। ତେଲ କଡ଼ାଇ ଏବେ ଗରମ ହୋଇଆସିଲାଣି। ଚାଲନ୍ତୁ ଏଥିରେ ବ୍ରେଡ୍ ପକେଟ୍ ଗୁଡ଼ିକୁ ଧୀରେ ଧୀରେ ଆଡ଼୍ କରିନେବା ଓ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିନେବା। ବ୍ରେଡ୍ ପକେଟ୍ ଛାଣିବା ପାଇଁ ବେଶୀ ସମୟ ଲାଗିନଥାଏ। ଏହା ବହୁତ ହି ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଥାଏ।
ଆପଣ ଦେଖିପାରୁଥିବେ ବ୍ରେଡ଼ ପକେଟ ଗୁଡ଼ିକ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଆସିଲାଣି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ଏହି ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼ ପକେଟ ଗୁଡ଼ିକୁ ଛାଣି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଅତି ସୁଆଦିଆ ଇଭିନିଂ ସ୍ନାକ୍ସ ବ୍ରେଡ଼ ପକେଟ। ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଓ କିଭଳି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।